ଆସନ୍ତୁ, ଆଜି ଆମେ ଟମାଟୋ ଖଟା ପ୍ରସ୍ତୁତ କରିବା। ନମସ୍କାର, ମାମାସ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଟମାଟୋ ଖଟା ପାଇଁ ମୁଁ ଏଠି ଅଦା ଖଣ୍ଡେ, ଦୁଇଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଉଛି। ଅଦା ସାଙ୍ଗରେ କଞ୍ଚା ଲଙ୍କା ଛେଚି ନେଲେ ଭଲ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ଛେଚି ନେଇଛି। ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ତେଲ ପକାଇ ଦେଇଛି। ତେଲ ଟିକେ ତାତିଗଲା ପରେ ଜିରା, ସୋରିଷ ଏଠି ମୁଁ ଫୁଟେଇ ନେଇଛି। ଫୁଟିଗଲା ପରେ ଭଲ ଭାବରେ ମୁଁ ଏଠି ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି। ଅଦାର ଟିକେ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଅଦାକୁ ଭାଜି ନେବା। ଅଦା ଟିକେ ଭାଜି ହେଇଗଲା ପରେ ଭେରସୁଙ୍ଗା ପତ୍ରକୁ ଆମେ ପକାଇ ଦେବା। ଭେରସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଯେଉଁ ଟମାଟର, ତାକୁ ଆମେ ଏଠି ଭାଜି ନେବା। ଟମାଟୋ ଟିକେ ଭାଜି ନେଇକି ଏକର ଏକର କରିକି ଆମେ ଗ୍ରୀନ୍ ମଟରକୁ ଏଠି ପକାଇ ଦେବା। ଗ୍ରୀନ୍ ମଟର ପକାଇ ସାରିବା ପରେ 1 ଚାମଚ ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେବା। ପକାଇ ନେଇକି ଆମେ ଗୋଳେଇ ନେବା। ଲୁଣ ପକାଇ ଦେଲେ ଆମର ଟମାଟରଟା ଜଲ୍ଦି ସଫ୍ଟ ହେଇଯାଇଥାଏ, ସେଥିପାଇଁ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଏକାଥରେ ପକାଇଦେଲି। ପକାଇ ନେଇକି ଏଠି ଟିକେ ମୁଁ ଘୋଡ଼େଇ ନେଇଛି। ଘୋଡ଼େଇ ନେଇକି ଦେଖନ୍ତୁ, ଏଠି ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି, ସିଝି ଆଇଲାଣି। ଟିକେ ଆମେ ଏକର ହେକର କରିଦେବା। ଏମିତି ଥରେ ଘରେ ଟମାଟୋ ଖଟା କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିକି ଖାଇପାରିବେ ଫ୍ରିଜରେ। ଟମାଟୋ ଖଟା ନଷ୍ଟ ହୋଇନଥାଏ, ବେଶୀ ଦିନ ପର୍ଯ୍ୟନ୍ତ ଆମର ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମାମାସ୍ କିଚେନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କଲେ ଯେତିକ ନୂଆ ନୂଆ ଭିଡ଼ିଓ ମୁଁ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଟମାଟୋ ମୋର ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଗିନାରେ ଅଧ ଗିନେ ଚିନି ପକାଇ ଦେଇଛି। ଆପଣମାନେ ଯେତିକି ବି ମିଠା ଖାଉଥିବେ, ସେଇ ଅନୁଯାୟୀ ଚିନି ପକାଇବେ କିମ୍ବା ଆପଣମାନେ ଗୁଡ଼ ବି ଏଇ ଜାଗାରେ ନେଇପାରିବେ। କିନ୍ତୁ ଚିନି ପକାଇଲେ ଆମର ଟମାଟୋ ଖଟାଟା ଭଲ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଚିନି ଆଡ଼୍ କରିଦେଇଛି। ଏହିପରି ଟମାଟୋ ଖଟା ଆପଣମାନେ ଘରେ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।